କିନ୍ତୁ ଶ୍ରୀକ୍ଷେତ୍ରକୁ ହିଁ କାହିଁକି ଲୋକେ ଧାମ ବୋଲି କହିଲେ, ଏ ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଶ୍ରୀକ୍ଷେତ୍ରରେ ଅଛନ୍ତି ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା, ଶ୍ରୀ ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀ କୁଣ୍ଡ, ବାଟ ଗଣେଶ, ଉତ୍ସ ଗଣପତି, ଶ୍ରୀ ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦପଦ୍ମ, ଯଜ୍ଞବଟ, ଅଗ୍ନେଶ୍ୱର, ଇନ୍ଦ୍ରାଣୀ ଦେବୀ, କ୍ଷେତ୍ରପାଳ, ସ୍ନାନ ଭୈରବୀ, ମୁକ୍ତେଶ୍ୱରୀ, ଛତ୍ରକାଳୀ, ବାଟ ମାର୍କଣ୍ଡେୟ, କାତ୍ୟାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱର, ଯାଜ୍ଞେଶ୍ୱରୀ, ଈଶାନେଶ୍ୱର, ଶୀତଳା ଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁଣ୍ଡଳେଶ୍ୱର, ରାମଚୈତନ୍ୟ ମନ୍ଦିର, ବରଭ୍ୟ ହନୁମାନ, ନିର୍ମାଲ୍ୟ ହନୁମାନ, ଅଳକା ବାଟିକା, ଚକ୍ରନାରାୟଣ, ରାମେଶ୍ୱର, ଚତୁର୍ଧାମ, କାନପଟା ହନୁମାନ, ନୀଳାଦ୍ରି ବିହାରୀ, ବଭେଶ୍ୱର, ଶିଆଳିଲଟା, କୋଇଲି ବୈକୁଣ୍ଠ, ତପସ୍ୱୀ ହନୁମାନ, ସୁବର୍ଣ୍ଣକୂପ, ଆନନ୍ଦ ବଜାର, ଦେବସ୍ନାନ ମଣ୍ଡପ, ମେଘନାଦ ପାଚେରୀ, ସିଂହଦ୍ୱାର, ଅରୁଣସ୍ତମ୍ଭ, ବଡ଼ଛାଟ ମଠ, ଛାଉଣି ମଠ, ପଜନତା, ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ନୃସିଂହ, କାନ୍ଦୁ ଆଶ୍ରମ, ନିକୁମ୍ଭିଲା ବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱରୀ, ବନଦୁର୍ଗା, ବାସେଳି, କପାଳମୋଚନ, ମଣିକର୍ଣ୍ଣିକା ତୀର୍ଥ, ଘାଟମଙ୍ଗଳା, ଭଗବତୀ, ମାର୍କଣ୍ଡେଶ୍ୱର, ମାର୍କଣ୍ଡେୟ ତୀର୍ଥ, ସପ୍ତମାତୃକା, ଅଳମ୍ବା ଦେବୀ, ଅଠରନାଥ, ମକରଧ୍ୱଜ ହନୁମାନ, ଭାର୍ଗବୀ ନଦୀ, ମୁକ୍ତେଶ୍ୱର, କପଟେଶ୍ୱର, ଭିଲ୍ଲେଶ୍ୱର, ସିଦ୍ଧ ହନୁମାନ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ, ନୀଳକଣ୍ଠେଶ୍ୱର, ଆଦି ନୃସିଂହ, ଗୁଣ୍ଡିଚା ମଣ୍ଡପ, ଅର୍ଦ୍ଧ ସୁଶାନୀ, ମାର୍ଚିକା ଦେବୀ, ଚର୍ଚ୍ଚିକା ଦେବୀ, ଷୋଡ଼ଶପୁତ୍ରୀ, ନାରାୟଣୀ, ଅଙ୍ଗିରାଶ୍ରମ, ଅଙ୍ଗିରାବଟ, ଦକ୍ଷିଣକାଳୀ, ଉଗ୍ରେଶ ଆଶ୍ରମ, ଶ୍ଵେତଗଙ୍ଗା, ମୁକ୍ତିଶିଳା, ଆଦିଶଙ୍କର ପୀଠ, ସ୍ୱର୍ଗଦ୍ୱାର, ବରାହୀ ଦେବୀ, ଶ୍ୟାମାକାଳୀ, ବଟ ହନୁମାନ, ଚକ୍ରତୀର୍ଥ, ଚକ୍ର ନାରାୟଣୀ, ମହୋଦଧି ତୀର୍ଥ, ଜଗନ୍ନାଥ ବଲ୍ଲଭ, କାଶୀ ବିଶ୍ୱନାଥ, ବିଶ୍ୱେଶ୍ୱରୀ ଏବଂ ନରେନ୍ଦ୍ର ସରୋବର। ତେଣୁ ଆଗାମୀ ଥର ଶଙ୍ଖ କ୍ଷେତ୍ରକୁ ପ୍ରବେଶ କରିବା ମାତ୍ରେ ତାହାର ମାହାତ୍ମ୍ୟକୁ ଆପଣ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ।